ଆଜିର ନ୍ୟୁଜ୍କୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନେ ଆମ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏବେ ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଗୋଟିଏ ସପ୍ତାହ ହେଲାଣି ଲାଗି ରହିଛି ଇଣ୍ଡିଗୋ ଅଚଳ ବ୍ୟବସ୍ଥା। 7 ଦିନରେ 4700ରୁ ଅଧିକ ବିମାନ ଉଡ଼ାଣ ବାତିଲ, ଚେତାବନୀ ଦେଲା ଡିଜିସିଏ। ସପ୍ତାହେ ହେଲାଣି ଜାରି ରହିଛି ଇଣ୍ଡିଗୋ ଅଚଳ ବ୍ୟବସ୍ଥା। ଫଳରେ ସାରା ଦେଶରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। 7 ଦିନରେ 4700ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଇଣ୍ଡିଗୋକୁ ଚେତାବନୀ ଦେଇଛି। ଏପଟେ ଆଜି ବି ଭୁବନେଶ୍ୱର ବିମାନ ବନ୍ଦରରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ନମ୍ବର 2, ଓଡ଼ିଶାକୁ ଶ୍ରେଷ୍ଠ ବନ୍ୟଜୀବ ସଂରକ୍ଷଣ ପ୍ରୟାସ ପୁରସ୍କାର। ଭୁବନେଶ୍ୱର, ହାଇଦ୍ରାବାଦରେ ଆୟୋଜିତ 3 ଦିନିଆ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାର୍ଟରେ ଓଡ଼ିଶାକୁ ଭାରତରେ ଶ୍ରେଷ୍ଠ ବନ୍ୟଜୀବ ସଂରକ୍ଷଣ ପ୍ରୟାସ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଜ୍ୟର ବନ୍ୟଜୀବ ବାସସ୍ଥାନଗୁଡ଼ିକୁ ସୁରକ୍ଷା ଦେବା, ବିପଦ ସଂକୁଳ ପ୍ରଜାତିର ସଂରକ୍ଷଣ କରିବା ଏବଂ ପରିବେଶ ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ଧାର୍ଯ୍ୟ କରାଯାଇଥିବା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାରେ ଓଡ଼ିଶାର ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଏହି ସ୍ୱୀକୃତି ମିଳିଛି। ନମ୍ବର 3, କନକ ନ୍ୟୁଜ୍ରେ ଖବର ବାଜିବା ପରେ ଚେତିଲା ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟିର ଅନୁଦାନ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଆକ୍ସନ ମୋଡ଼ରେ ରାଜ୍ୟ ସରକାର। ରାଜ୍ୟର ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଟଙ୍କାର ଅନୁଦାନ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରାୟ 5 ମାସ ଧରି ବନ୍ଦ ରହିଥିଲା। ଏବେ ସୁରୁଖୁରୁରେ ଚାଲିବ। ନମ୍ବର 4, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ବଡ଼ ପରିବର୍ତ୍ତନ। ବଦଳିଲା ପ୍ରମୁଖ ବିଷୟର ତାରିଖ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଙ୍ଗଳବାର 2026 ମସିହା ପାଇଁ ହେବାକୁ ଥିବା ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ସୂଚୀରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ, ମାର୍ଚ୍ଚ 11, 2026 ବୁଧବାରରେ ହେବାକୁ ଥିବା ପରୀକ୍ଷାକୁ ଏବେ ମାର୍ଚ୍ଚ 23, 2026 ସୋମବାରକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 5, ସବୁକୁ ପଛରେ ପକାଇ ଆପଣାଇଛନ୍ତି ଦେଶ ସେବା। ଗୃହରକ୍ଷୀ ବାହିନୀରେ ସାମିଲ ହେଲେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ। କିଏ IT କ୍ଷେତ୍ରରେ ଥିଲେ ତ କିଏ ଡିପ୍ଲୋମା ଏବଂ ପିଜି କରିଥିଲେ, ଆଉ କିଏ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ। ମାତ୍ର ସେ ସବୁକୁ ପଛରେ ପକାଇ ଏବେ ଦେଶ ପାଇଁ ସେବା କରିବାର ପଥକୁ ଆପଣାଇଛନ୍ତି। ଗୃହରକ୍ଷୀ ବାହିନୀରେ ଯୋଗ ଦେଇଛନ୍ତି ଶତାଧିକ ଯୁବକ ଯୁବତୀ। ନମ୍ବର 6, ପୁଣି ଝଟକା ଦେଲେ ଟ୍ରମ୍ପ। ହଠାତ୍ କହିଦେଲେ ଏପରି, ଭାରତୀୟ ଚାଉଳ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ସଂକେତ ଦେଲେ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଭାରତରୁ ଆମଦାନୀ ହେଉଥିବା ଚାଉଳ ଉପରେ ଅତିରିକ୍ତ ଶୁଳ୍କ ଲଗାଇବା ବିଷୟରେ ବିଚାର କରୁଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଭାରତ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକାକୁ ବହୁତ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଆମେରିକୀୟ ଚାଷୀମାନେ କ୍ଷତି ସହୁଛନ୍ତି। ନମ୍ବର 7, ବଢ଼ିବନି ପାଚିକାଙ୍କ ଦରମା, ଗଣଶିକ୍ଷା ମନ୍ତ୍ରୀ। ପାଚିକାଙ୍କ ଆନ୍ଦୋଳନ ଏବଂ ଦରମା ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପାଚିକାଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ ଦରମା 3000 ଟଙ୍କା ହେଲା। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ନମ୍ବର 8, ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025। ଏବେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ଟପିଲା 3 ଲକ୍ଷ ଟଙ୍କା। ସବୁ ଦର ବଢ଼ୁଛି, ଆମ ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରି ଆସୁଥିଲେ ଜନପ୍ରତିନିଧି। ନୂଆ ସରକାର ଏ ଦାବିରେ ଏବେ ମୋହର ମାରିଛନ୍ତି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଥିବା କୁହାଯାଇଛି। ନଜର ପକାନ୍ତୁ, କେହି କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ସେହିଭଳି ପୂର୍ବତନ ବିଧାୟକ ପେନ୍ସନ୍ ବାବଦକୁ ଏବେ ପାଇବେ 80,000 ଟଙ୍କା। ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ 3000 ଟଙ୍କା। ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସକୁ 12,000। ଚିକିତ୍ସା ଖର୍ଚ୍ଚ 2000ରୁ ବଢ଼ି 25,000 ମିଳିବ। ନମ୍ବର 9, ଟସ୍ ହାରି ବ୍ୟାଟିଂ କରୁଛି ଇଣ୍ଡିଆ। ବାରବାଟୀରେ ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଫିଲ୍ଡିଂ ନେଲା ଦକ୍ଷିଣ ଆଫ୍ରିକା। ପଛରେ ବୋଲିଂ କରିବା ଭାରତ ପାଇଁ ଚ୍ୟାଲେଞ୍ଜ। ବାରବାଟୀ ବ୍ୟାଟଲ ପାଇଁ ମୈଦାନ ତୈୟାର। ଖଚାଖଚ ଦର୍ଶକ ଭରା ଷ୍ଟାଡିୟମରେ ଫଟାଫଟ କ୍ରିକେଟର ମଜା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି-ଟ୍ୱେଣ୍ଟି ମୁକାବିଲା ବାରବାଟୀରେ ଖେଳାଯାଉଛି। ଏଥିପାଇଁ ପଡ଼ିଛି ଟସ୍। ବାରବାଟୀରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ନମ୍ବର 10। ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କଲା ପ୍ରଶାସନ। କାଲି ଦିନ 12ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି ନେଇ ସୂଚନା ଜାରି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜାରି କଲେ ନିର୍ଦ୍ଦେଶନାମା। ସରକାରୀ, ବ୍ୟାଙ୍କ ଓ ରେଲୱେ ସେବା ପାଇଁ ଇଣ୍ଟରନେଟ୍ କଟକଣା ମନା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଥାନା ଅଧୀନ ଡୁଡୁମେଟାଲ ନଦୀ ନିକଟରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ଘଟଣା ପରେ ରାଖେଲଗୁଡ଼ା ଏବଂ ଏମଭି-26 ଗ୍ରାମ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ବୁଧବାର ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।